Jungle. हेलो फ्रेंड्स, गुड मॉर्निंग। आसतु नजर पकेब आज 10टी गुरुत्वपूर्ण खबर विषय। स्थलभाग मुहां रेमाल। स्थलभाग मुहां रेमाल आज मध्यरात्रि में बांग्लादेश पश्चिम उपकूल स्थलभाग छुईब रेमाल। बंगोपसागर सृष्टि तीव्र अवपात बात्या रेमाल परिणत होती। किसी समय मध्य यह भीषण बात्यार परिणत हो। मध्यरात्रि पश्चिम सागर द्वीप बांग्लादेश खेपुकर मध्य स्थलभाग छुईब। उत्तर पश्चिम संलग्न उत्तर पूर्व बंगोपसागर में बात्या अधिक घनीभूत होगा सह 12 किलोमीटर बेगर पश्चिम बंग बांग्लादेश आड़क गति करुछि। ଏହି ଭୀଷଣ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ୁନଥିଲେ ମଧ୍ୟ ଉପକୂଳ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନ ବେଗ 40ରୁ କିଲୋମିଟର ପ୍ରତି ଘଣ୍ଟା ରହିବାର ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ 27 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ସ୍ଥାନରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ବଢ଼ିଲା ଅସନ୍ତୋଷ। ଭୋଟ ଦେଲା ଓଡ଼ିଶା। ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର 42 ବିଧାନସଭା ଆସନରେ ଭୋଟିଂ ସାରିଛି। ଇଭିଏମ୍ରେ ସିଲ୍ ହୋଇଛି 447 ଜଣଙ୍କ ଭାଗ୍ୟ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ହିଂସା ଓ ଇଭିଏମ୍ ଟାମ୍ପରିଂ ଅଭିଯୋଗ ଆସିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଯାଇଛି। ରାଜକୋଟ ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ। ମୃତକଙ୍କ ସଂଖ୍ୟା 24କୁ ବୃଦ୍ଧି। ଗୁଜରାଟ ରାଜକୋଟରେ ଶନିବାର ଅପରାହ୍ନରେ ଏକ ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 24 ଜଣ ଜୀବନ ଦଗ୍ଧ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ମୃତକଙ୍କ ମଧ୍ୟରେ ଅନେକ ପିଲା ଅଛନ୍ତି। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ 10ରୁ ଅଧିକ ମୁତୟନ କରାଯାଇଛି। ଅନେକ ଘଣ୍ଟାର ପ୍ରସାଦ ପରେ ନିଆଁକୁ ଆୟତ୍ତ କରାଯାଇଥିବା ପ୍ରକ୍ରିୟା ଜାରି ରହିଛି। ଶିଶୁ ଡାକ୍ତରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଆଖି ବୁଜିଲେ ନବଜାତକ, ଅନେକ ଗୁରୁତର। ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଥିବା ଶିଶୁ ଡାକ୍ତରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 7 ଜଣ ନବଜାତ ଶିଶୁ ଆଖି ବୁଜିଛନ୍ତି। ସେହିଭଳି ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ ଶନିବାର ରାତି 11:30ରେ ବିବେକ ବିହାରରେ ଥିବା ଏକ ଶିଶୁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସିପିଆର୍କୁ ଫୋନ୍ କଲ୍ ଆସିଥିଲା। ତେବେ ଶିଶୁ ଡାକ୍ତରଖାନାରେ ହଠାତ୍ କିଭଳି ଅଗ୍ନିକାଣ୍ଡ ଘଟିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଇଛି। ପୋଲିସର ଘଟଣାରେ ତଦନ୍ତ ଜାରି ରଖିଛି। ଆଜି ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଆଜି ଉଭୟ ମାଟ୍ରିକ ଓ +2 ରେଜଲ୍ଟ ପ୍ରକାଶ ପାଇବ। ରବିବାର ପୂର୍ବାହ୍ନ 10:30ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା ଏବଂ ଅପରାହ୍ନ 3ଟାରେ ଯୁକ୍ତ ପରୀକ୍ଷାଫଳ ବାହାରିବ ବୋଲି ସୂଚନା ଦିଆଯାଇଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHE ପରିଚାଳିତ ଯୁକ୍ତ 2 ପରୀକ୍ଷାଫଳ ଆଜି ଅର୍ଥାତ୍ ରବିବାର 26 ତାରିଖ ଅପରାହ୍ନ 3ଟାରେ ପ୍ରକାଶ ପାଇବ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ଫଳାଫଳ ଘୋଷଣା କରାଯିବ। ଭୁବନେଶ୍ୱରସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କାର୍ଯ୍ୟାଳୟ ପରିସରରେ ଫଳାଫଳ ଘୋଷଣା କରାଯିବ। CHSE ପକ୍ଷରୁ କୁହାଯାଇଛି ୱେବସାଇଟ୍ www.odisharesults.nic.in ରେ ପରୀକ୍ଷାଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଇ-ସ୍ପେସ୍ ଏବଂ ଡିଜିଟାଲରେ ମାଧ୍ୟମରେ ମଧ୍ୟ ସେମାନଙ୍କର ଫଳାଫଳ ଦେଖିପାରିବେ। ରେ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାକୁ ଜନସଭାକୁ କରିବେ ସମ୍ବୋଧନ। ଆସନ୍ତା 29 ତାରିଖରେ ନିର୍ବାଚନ ପ୍ରଚାର ପାଇଁ ମୟୂରଭଞ୍ଜ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ପୂର୍ବରୁ ବିଜେପିର ବରିଷ୍ଠ ତ୍ରିବେନ୍ଦ୍ର ସିଂ ରାବତ ଓ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେନି କାର୍ଯ୍ୟକ୍ରମ ସ୍ଥଳକୁ ଯାଇ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯାଉ ସେ ନେଇ ଉଭୟ ନେତା ଓ ସ୍ଥାନୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀକୁ ମାସିକ 1500 ଟଙ୍କା, 2 ଲକ୍ଷର ବୀମା।
ଇଶ୍ରମ ଯୋଜନାରେ ମିଳୁଛି 1500 ଟଙ୍କା। ଜଲ୍ଦି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଆଜି IPL 2024 17 ସଂସ୍କରଣ ଫାଇନାଲ ମ୍ୟାଚ୍। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର ରବିବାର ହେବ। ଆସନ୍ତୁ ନଜର ପକାଇବା ଏହା ବହୁ ପ୍ରତିଯୋଗିତ ଫାଇନାଲ ମୁକାବିଲା 4ଟି ରୋଚକ ତଥ୍ୟ ଉପରେ। ମିଶନ 2024ରେ ବାହାରିଲା ଟିମ୍ ଇଣ୍ଡିଆ। ଆମେରିକା ଅଭିମୁଖେ ରୋହିତ ଜାଡେଜା ସମେତ ଏହି ଖେଳାଳି। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବ T20 ୱାର୍ଲଡ କପ୍ 2024। ଆମେରିକା ଓ ୱେଷ୍ଟଇଣ୍ଡିଜରେ ଏହି T20 ମେଗା ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଭାରତୀୟ ଦଳ ବିଶ୍ୱକପ୍ ଗସ୍ତରେ ଯାତ୍ରା କରିଛି। ତେବେ ପ୍ରଥମ ମ୍ୟାଚରେ T20 ବିଶ୍ୱକପ୍ ଯାତ୍ରା ପାଇଁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଜୁନ୍ 5 ତାରିଖରେ ଆୟର୍ଲାଣ୍ଡ ବିପକ୍ଷରେ ରୋହିତ ଶର୍ମା ନିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଅଧିନାୟକ ରୋହିତ ଶର୍ମା ଓ ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ସମେତ ଅନେକ ଖେଳାଳି ନ୍ୟୁୟର୍କ ଗସ୍ତରେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ରମେଶ ଟିଭି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।